ନମସ୍କାର। ଆମେ ବହୁତ ସମୟରେ ବହୁତ ବିଷୟରେ କଥା ହେଇଛେ, ଭାରି ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ ଆଲୋଚନା କରିଛେ। ଆଜି ଗୋଟେ ଭାରି ସେନ୍ସିଟିଭ୍ ଇସ୍ୟୁ ବିଷୟରେ କଥା ହେବା ଯେ ବିଶ୍ୱାସ ଆଉ ଭରସା। ଆମେ ବିଶ୍ୱାସ ଯାହାକୁ କରୁ, ତାକୁ ଭରସା କରୁ ତ? ଏହା ସମସ୍ତଙ୍କ ଭିତରେ ଗୋଟେ ଅସମାହିତ ପ୍ରଶ୍ନ। ଆମେ ସବୁବେଳେ ଧରି ନେଉ, ସବୁ ଧର୍ମରେ, ସବୁ ସମ୍ପ୍ରଦାୟରେ, ସବୁ ଲୋକଙ୍କ ଭିତରେ ଗୋଟେ କଥା ଯେ ଆମ ଉପରେ କିଏ ଜଣେ ଅଛି। ଉପରେ ତାକୁ ଆମେ କ'ଣ ନାଁ ଦେବା? ଆଦି ଭୌତିକ ଶକ୍ତି, ପରମାତ୍ମା, ଈଶ୍ୱର, ଯିଏ ଆମକୁ ଦେଖୁଛନ୍ତି, ଆମ କଥାକୁ ଶୁଣୁଛନ୍ତି ଏବଂ ଆମର ପ୍ରତ୍ୟେକଟି କାମକୁ ପରଖୁଛନ୍ତି ଏବଂ ଆମକୁ ଆଗକୁ ଯିବାରେ ଗାଇଡ଼ ବି ହେଉଛନ୍ତି। କିନ୍ତୁ ଆମେ କେବଳ ବିଶ୍ୱାସ କରୁ। ଆମେ ବିଶ୍ୱାସ କରୁ ଯେ ଠାକୁର ଅଛନ୍ତି। ଆମେ ବିଶ୍ୱାସ କରୁ ମନ୍ଦିରକୁ ଗଲେ ଶାନ୍ତି ମିଳିବ। ଆମେ ବିଶ୍ୱାସ କରୁ ଦୀପଟିଏ ଜାଳିଦେଲେ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଏଇ ବିଶ୍ୱାସ ସହିତ ଯଦି ଭରସା ଯୋଡ଼ି ହେଇଯାଏ, ତାହେଲେ ତ ମିରାକିଲ୍ ହେଇଯିବ। ସେଇ ବିଶ୍ୱାସ ଆଉ ଭରସାକୁ ନେଇକି ଗୋଟେ ଛୋଟିଆ କଥା। କାନାଡ଼ାର ଗୋଟେ ବିଜି ରୋଡ଼, ଦୁଇ ପଟରେ ବିରାଟ ବିଲ୍ଡିଂ, ପ୍ରାୟତଃ 24 ମହଲା ଉପରେ ଥିବା ଗୋଟେ ବାଲକୋନିରୁ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ବାଲକୋନିକୁ ଗୋଟେ ସରୁ ତାର ଭିଡ଼ା ହେଇଥିଲା। ସେ ସରୁ ତାର ଉପରେ ସର୍କସରେ ଚାଲିବା ପାଇଁ ଜଣେ ବ୍ୟକ୍ତି ଡିସାଇଡ଼୍ କରିଥିଲେ ଏବଂ ଖାଲି ପାଦରେ, କୌଣସି ସପୋର୍ଟ ନ ନେଇ, କୌଣସି ତାରର ପ୍ରୋଟେକ୍ସନ୍ ନ ନେଇ ସେ ଚାଲିବା ଆରମ୍ଭ କରିଥିଲେ। ଯଦି ତଳେ ପଡ଼ିବେ, ପ୍ରାୟତଃ 150 ଫୁଟ ତଳେ ପଡ଼ିବେ, ତାଙ୍କର ସତ୍ତା ମିଳିବନି। ତଳେ ଅସଂଖ୍ୟ ଗାଡ଼ି ଯିବା ଆସିବା କରୁଛି। ଆଉ ଗୋଟେ ମିରାକିଲ୍ ହେଉଛି, ତାଙ୍କ କାନ୍ଧ ଉପରେ ତାଙ୍କ ଝିଅ ବସିଥିଲା, 4 ବର୍ଷର ଛୋଟିଆ ଛୁଆଟେ। ତଳେ ଅସଂଖ୍ୟ ଲୋକ ତାଙ୍କର ଏଇ ଆକ୍ଟିଭିଟିଜ୍ ଦେଖିକି ଭାରି ଖୁସି ହେଉଥିଲେ। ସେ ଗୋଟେ ବାଲକୋନିରୁ ଚଢ଼ିବା ଆରମ୍ଭ କଲେ ଏବଂ ବାଲକୋନିରୁ ରୋଡ଼ର ଅପୋଜିଟ୍ ବାଲକୋନି ପର୍ଯ୍ୟନ୍ତ ସରୁ ତାର ବନ୍ଧା ହେଇଥିବା ରସିରେ ସେ ଚାଲି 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 କ୍ରସ୍ କଲେ ସେ ରୋଡ଼କୁ, ପ୍ରାୟତଃ 150 ଫୁଟ ଉପରେ। ସମସ୍ତେ ତାଳି ମାରିଲେ, ସମସ୍ତେ ବାହାବା କଲେ, ସମସ୍ତେ ଭାରି ପ୍ରଶଂସା କଲେ, ସମସ୍ତେ ଭାରି ଖୁସି ହେଇଗଲେ। ରୋଡ଼ ଅପୋଜିଟ୍ର ଆରପଟ ବିଲ୍ଡିଂର ସେ ବାଲକୋନିରେ ପହଞ୍ଚିଲା ପରେ ସିଏ ଅଡ଼ିଏନ୍ସକୁ ପଚାରିଲେ ଯେ ଆପଣମାନେ ବର୍ତ୍ତମାନ ମୋ ଉପରେ ଭରସା ରଖିପାରୁଛନ୍ତି, ମୋ ଉପରେ ବିଶ୍ୱାସ ରଖିପାରୁଛନ୍ତି? ସମସ୍ତେ କହିଲେ, ୟେସ୍, ୟେସ୍, ୟେସ୍। ମୁଁ ପୁଣି ଏପଟରୁ ସେପଟକୁ ଯିବି, ଏ କଥା ଆପଣ ଚାହାନ୍ତି? ସମସ୍ତେ କହିଲେ, ୟେସ୍, ୟେସ୍, ୟେସ୍। ନା, କେହି ଜଣେ ଆପଣଙ୍କ ଭିତରୁ ମୋ କାନ୍ଧ ଉପରେ ବସିବ କି, ଯେ ମୁଁ ତାକୁ ନେଇକି ରୋଡ଼ରେ ଏପଟରୁ ସେପଟକୁ ଚାଲି ଯାଇପାରିବି ରସିରେ? ସମସ୍ତେ ଷ୍ଟଣ୍ଡ ହେଇଗଲେ। କାହା ପାଖରେ କିଛି ଆନ୍ସର୍ ନଥିଲା ଏବଂ କେହି ବି ତା କାନ୍ଧ ଉପରେ ବସି 150 ଫୁଟ ଉପରେ ସରୁ ରସିଟେ ବନ୍ଧା ହେଇଥିବା ମାଧ୍ୟମ ଦ୍ୱାରା ପୁଣି ରୋଡ଼ କ୍ରସ୍ କରିବାକୁ ଚାହୁଁନଥିଲେ। ଏଇଟା ଥିଲା ସେମାନଙ୍କର ବିଶ୍ୱାସ ଯେ ଇଏ ରୋଡ଼ର ଏପଟରୁ ସେପଟକୁ ରସିରେ ଚାଲି ଯାଇପାରିବ, କିନ୍ତୁ ଭରସା ନଥିଲା। କିନ୍ତୁ ତା ଝିଅଟି, ଯିଏକି 4 ବର୍ଷର, ତା କାନ୍ଧ ଉପରେ ବସିଥିଲା, ସେ ଭରସା କଥା କେବେ ଭାବିନଥିଲା, ସେ ବିଶ୍ୱାସ କଥା କେବେ ଭାବିନଥିଲା। ସେ କେବଳ ଦୃଢ଼ତା କଥା ଭାବିଥିଲା ଯେ ତା ବାପା ତାର, ସିଏ ତାକୁ ପକେଇବନି, ଏବଂ ତା ବାପାର ଆକ୍ଟିଭିଟିଜ୍ ଉପରେ, ଦକ୍ଷତା ଉପରେ ତାର ସମ୍ପୂର୍ଣ୍ଣ ଭରସା ଥିଲା। ତେଣୁକରି ସେ ନିର୍ଦ୍ୱନ୍ଦ୍ୱରେ ବସିପାରୁଥିଲା। ଭାବିଲେ, ଗୋଟେ ସୁଉଚ୍ଚ ଗଛର ସର୍ବୋଚ୍ଚ ଶିଖରରେ ଥିବା ଗୋଟେ ଡାଳରେ ବସିଥିବା ଚଢ଼େଇଟି କ'ଣ ଡାଳର ଦୃଢ଼ତା ଉପରେ ଭରସା କରି ବସିଥାଏ? ତାର ଭରସା ଥାଏ ତାର ନିଜ ଡେଣାର ଦକ୍ଷତା ଉପରେ। ଠିକ୍ ସେମିତି ଆମ ଉପରେ ଥିବା ଆଦିଭୌତିକ ଶକ୍ତି, ପରମାତ୍ମା କିମ୍ବା ଈଶ୍ୱରଙ୍କର ଉପରେ ବିଶ୍ୱାସ ରଖିବା ଯେତିକି ଜରୁରୀ, ତାଙ୍କ ଉପରେ ଭରସା ବି ରଖିବା ସେତିକି ଜରୁରୀ। ଆଜି ଆମେ ଯଦି ଧରି ନେଉ ଯେ ଠାକୁରେ ମୋତେ ସାହାଯ୍ୟ କରନ୍ତୁ, ଠାକୁର ମୋତେ ଏ ଜୀବନରୁ ଉଦ୍ଧାର କରନ୍ତୁ, ଠାକୁରେ ମୋତେ ଠିକ୍ ବାଟ କଢ଼େଇ ନିଅନ୍ତୁ, ଏହା କେବଳ ବିଶ୍ୱାସରେ କାମ ଦିଏନି। ଆମେ ଭରସା କରିବା ଦରକାର ଏବଂ ତାଙ୍କ ଉପରେ ଆମର ଅଧିକାର ବି ଆମେ ସାବ୍ୟସ୍ତ କରିବା ଦରକାର। ଯେମିତି ଆମେ ଆମ ବାପାଙ୍କ ଉପରେ ଅଧିକାର ସାବ୍ୟସ୍ତ କରିପାରୁଛୁ, ଠିକ୍ ସେମିତି ଆମେ ଆମ ପରମାତ୍ମାଙ୍କ ଉପରେ, ଆମ ଠାକୁରଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ଆମର ପାରିଲା ପଣିଆ, ଆମର ସନ୍ତାନର ଉତ୍ତମ କର୍ତ୍ତବ୍ୟ। ତା ଛଡ଼ା ଯଦି ଏ ଦୁନିଆରେ ଠାକୁର ଅଛନ୍ତି, ଏ ଦୁନିଆରେ ପରମାତ୍ମା ଅଛନ୍ତି, ଆଦିଭୌତିକ ଶକ୍ତି ବୋଲି କେହି ଅଛି ଯିଏକି ଆମକୁ ଗାଇଡ଼ କରୁଛି, ଏ ଦୁନିଆର ସବୁ ଜିନିଷ, ଏମିତିକି ଏ ଦୁନିଆର ଶାନ୍ତି, ଏ ଦୁନିଆର ଖୁସି, ଏ ଦୁନିଆର ଆନନ୍ଦ, ଏ ଦୁନିଆର ଉନ୍ନତି, ଏସବୁ ତ ତାଙ୍କରି ସମ୍ପତ୍ତି। ତେଣୁ ତାଙ୍କ ସମ୍ପତ୍ତି ଉପରେ ଆମର ତ ସମ୍ପୂର୍ଣ୍ଣ ଅଧିକାର ଅଛି ନା। ଥରେ ସେ ଅଧିକାର ସାବ୍ୟସ୍ତ କରି ଦେଖନ୍ତୁ ନା, ଥରେ ସେ ଭରସା ତାଙ୍କ ଉପରେ ଆଣି ଦେଖନ୍ତୁ ନା। ଖାଲି ବିଶ୍ୱାସ ନୁହେଁ, ଭରସା ଆଉ ଅଧିକାର ଏକାନ୍ତ କାମ୍ୟ।